ଏବଂ ଆଗାମୀ ଯେଉଁ 2024 ନିର୍ବାଚନ ଅଛି, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ବିଜୟଶ୍ରୀ ପ୍ରାପ୍ତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। 2 ଦିନ ତଳେ କେନ୍ଦ୍ରରେ ଅମିତ ଶାହା ଗୋଟିଏ ମିଟିଂ ନେଇଥିଲେ, ଆପଣମାନେ ସମସ୍ତେ ଦେଖିଥିବେ। ତାର ଯେଉଁ ଯୋଜନା ଯେ ଯେଉଁ ସିଟ୍ ଗୁଡ଼ାକରେ ଭାରତୀୟ ଜନତା ପାର୍ଟି ହାରିଥିଲା, ସେଇ ସିଟ୍କୁ ହିଁ ଭାରତୀୟ ଜନତା ପାର୍ଟି ସାରା ଭାରତବର୍ଷରେ କନସେନ୍ଟ୍ରେଟ୍ କରୁଛି। ଆଉ ତାର ପ୍ରତିଫଳନ ସ୍ୱରୂପ ଆପଣ ଦେଖୁଛନ୍ତି, ଆଜି ସାତ ଜଣ ମନ୍ତ୍ରୀ ଓଡ଼ିଶାରେ ଗତକାଲି ଆଜି ମିଶାଇକି ଓଡ଼ିଶାରେ ଗସ୍ତ କରୁଛନ୍ତି। ଏଠି ସେମାନେ ମୁଖ୍ୟତଃ କେନ୍ଦ୍ର ସରକାର ଯେଉଁ ଯୋଜନା ଗୁଡ଼ିକ ପଠାଉଛି, ଗରିବ କଲ୍ୟାଣ କାର୍ଯ୍ୟକ୍ରମ, ସେଇଟା ତଳ ସ୍ତରରେ ପହଞ୍ଚୁଛି କି ନାହିଁ ତାର ରିଭ୍ୟୁ କରିବେ ଏବଂ ତାର ଯେଉଁ ତ୍ରୁଟି ବିଚ୍ୟୁତି ତାକୁ ଲୋକଲୋଚନକୁ ଆଣିବେ ଏବଂ ଓଡ଼ିଶାରେ ଥିବା ଏ ଯେଉଁ ବିଜୁ ଜନତା ଦଳ ସରକାର, ଯାହା କାରଣରୁ ଗରିବ ଲୋକଟିଏ ଉପକୃତ ହୋଇପାରୁନି, ଏ କଥାକୁ ଉଜାଗର କରିବେ। ଯାହା ନିଶ୍ଚିତ ଭାବରେ ମୋଦି ଚାହୁଁଛନ୍ତି ଓଡ଼ିଶାକୁ ବିକଶିତ କରିବା ପାଇଁ, ଓଡ଼ିଶାରେ ଥିବା ବିଜୁ ଜନତା ଦଳର ସରକାର ଚାହୁଁଛି ସେ ଅର୍ଥକୁ ନିଜ ପାର୍ଟିର କର୍ମୀଙ୍କ ପକେଟରେ ପକାଇବା ପାଇଁ। ଆପଣ ଦେଖିଛନ୍ତି, ବ୍ୟାପକ ମାତ୍ରାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି। ଅନେକ ଯୋଜନା, ସେ ଯୋଜନାକୁ ଏଠି ବିଜୁ ଜନତା ଦଳ ବାଟମାରଣ କରୁଛି। ତାକୁ ଉଜାଗର ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ରିଭ୍ୟୁରେ ତାକୁ ଧରୁଛନ୍ତି, ଉଜାଗର କରୁଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜୁ ଜନତା ଦଳର ଭ୍ରଷ୍ଟାଚାରୀ ଶାସନକୁ ଲୋକମାନଙ୍କ ଆଗରେ ନିଶ୍ଚିତ ଭାବରେ ସେଇଟା ଦେଖାଯିବ ଏବଂ ଆଗାମୀ ଯେଉଁ 2024 ନିର୍ବାଚନ ଅଛି, 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଓଡ଼ିଶାରେ ବିଜୟଶ୍ରୀ ପ୍ରାପ୍ତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଦେଖନ୍ତୁ, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆପଣ ଯଦି ଦେଖିବେ, 2014ରେ ଭାରତୀୟ ଜନତା ପାର୍ଟି 18% ଭୋଟ ପାଇଥିଲା। 2019ରେ ଭାରତୀୟ ଜନତା ପାର୍ଟି 32% ଭୋଟ ପାଇଲା। କିନ୍ତୁ ବିଜୁ ଜନତା ଦଳର ଭୋଟକୁ ଯଦି ଆପଣ 2014 ଆଉ 2019ରେ ତୁଳନା କରିବେ, ପ୍ରତିଶତରେ ବିଜୁ ଜନତା ଦଳର ଭୋଟ କମିଛି, ସିଟ୍ ମଧ୍ୟ କମିଛି। ଏବଂ ସଦ୍ୟ ସମାପ୍ତ ହୋଇଥିବା ଜିଲ୍ଲା ପରିଷଦ ଆଉ ଅର୍ବାନ ନିର୍ବାଚନକୁ ଆପଣ ଯଦି ଦେଖିବେ, ଭାରତୀୟ ଜନତା ପାର୍ଟି 70 ଲକ୍ଷ ଭୋଟ ପାଇଛି। ତେଣୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଶାସନ କ୍ଷମତାକୁ ଯିବ। ବିଜୁ ଜନତା ଦଳର ଭ୍ରଷ୍ଟାଚାରୀ ଶାସନ ବିରୁଦ୍ଧରେ ଲୋକମାନେ ମୁହଁ ଫେରେଇଲେଣି। ଓଡ଼ିଶାକୁ ଆପଣ ଦେଖିଲେ କିଭଳି ଭାବରେ ଦିଲ୍ଲୀ ଦରବାରରେ ଏମାନେ ବଦନାମ କଲେ। ଏଠି ଗୋଟିଏ ପ୍ରାଇଜକୁ ନେଇକିରି ଯେଉଁଭଳି ଭାବରେ ରାଜରାସ୍ତାରେ ଏଠି ଉତ୍ପାତ କଲେ, ଏଥିରୁ ଜଣାପଡ଼ୁଛି ଯେ ବିଜୁ ଜନତା ଦଳ କେଉଁଠି ନା କେଉଁଠି ନିଜକୁ ଅସୁରକ୍ଷିତ ମନେ କରୁଛି। ତେଣୁ ଏଭଳି ବୟାନବାଜି ସେମାନେ ବର୍ତ୍ତମାନ ସବୁ ଆରମ୍ଭ କରିଛନ୍ତି। ନିଶ୍ଚିତ ଭାବରେ କହୁଛନ୍ତି, କହୁନାହାନ୍ତି ବୋଲି କଥା ନାହିଁ। ସେମାନେ ଯେଉଁ ଯାଉଛନ୍ତି, ରିଭ୍ୟୁ ଦେଖୁଛନ୍ତି, ଆପଣଙ୍କର ମନେ ଥିବ, ଜଣେ ଆମର ସାର ରସାୟନ ମନ୍ତ୍ରୀ ଆସିଥିଲେ। ସେଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚିଠି ଲେଖିଥିଲେ ଯେ ଆମକୁ କମ୍ ସାର ମିଳୁଛି। ସେ ଦେଖେଇ ଦେଇ ଗଲେ ଯେ କେତେ ଅଧିକା ସାର ମିଳୁଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର ଅଛି, ତାହା ନିଶ୍ଚିତ ଭାବରେ କେନ୍ଦ୍ର ମନ୍ତ୍ରୀମାନଙ୍କ ଦ୍ୱାରା, ପାର୍ଟି ଦ୍ୱାରା ଲୋକଲୋଚନକୁ ଆସୁଛି, ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। କେବଳ ସ୍ୱର ଶାଣିତ ହେଲେ ହେବ ନାହିଁ, କାର୍ଯ୍ୟ ମଧ୍ୟ ଶାଣିତ ଭାବରେ ହେବ। ନିଶ୍ଚିତ ଭାବରେ ଏଠି ସଂଗ୍ରାମ ଜାରି ରହିବ। ଓଡ଼ିଶାବାସୀଙ୍କୁ ତାଙ୍କର ହକ୍ ମିଳିବ। ମୋଦି ସରକାର, ଯିଏ ଓଡ଼ିଶାବାସୀଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ଓଡ଼ିଶାର ଗରିବ ଲୋକଟିଏ କେମିତି ଉପକୃତ ହଉ, ଓଡ଼ିଶାରେ ଥିବା ବିଜୁ ଜନତା ଦଳ ସରକାର ତାକୁ ବାଟମାରଣ କରୁଛି। ତାର ଧନୀ କର୍ମୀମାନଙ୍କ ପାଖକୁ, ନେତାମାନଙ୍କ ପାଖକୁ ନେଇଯାଉଛି, ଗରିବ ପାଖରେ ପହଞ୍ଚେଇ ଦେଉନି। ତେଣୁ ଏ କଥାକୁ ଦଳ ଉଜାଗର କରିବ, ମନ୍ତ୍ରୀମାନେ ଉଜାଗର କରିବେ ଆଉ ଲୋକମାନେ ମଧ୍ୟ ଏ କଥାରେ ସହଭାଗୀ ହେଇକରି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଯିବେ।